ଖ୍ରୀଷ୍ଟ ପ୍ରେମୀ ଭାଇ ଭଉଣୀମାନେ ଆପଣମାନଙ୍କୁ ନମସ୍କାର ଜଣାଏ। ଆଜିର ବିଷୟ ହେଉଛି କ୍ରୁଶରେ ହତ ଖ୍ରୀଷ୍ଟ ଯୀଶୁ ଆପଣମାନଙ୍କ ମଧ୍ୟରେ। ଯେତେବେଳେ ପାଉଲ କରନ୍ଥିକୁ ଆସିଲେ ଆଉ ସେଠାରେ ଆକିଲା ଏବଂ ପ୍ରିସ୍କିଲାଙ୍କ ସହିତ ପାଉଲଙ୍କର ସାକ୍ଷାତ ହେଲା। ଆଉ ସେମାନେ ସମ ବ୍ୟବସାୟୀ ଥିବାରୁ ଆକିଲା, ପ୍ରିସ୍କିଲା ଆଉ ପାଉଲ ଏକତ୍ର ରହିଲେ, କାରଣ ସେମାନେ ବ୍ୟବସାୟରେ ତମ୍ବୁ ନିର୍ମାଣକାରୀ ଥିଲେ। ଆଉ ପାଉଲ 1.5 ବର୍ଷ କରନ୍ଥିରେ ରହିଲେ। ପୁଣି ପାଉଲ ଈଶ୍ୱରଙ୍କ ବାକ୍ୟ ଶିକ୍ଷା ଦେଇ ଜିହୁଦୀ ଏବଂ ଗ୍ରୀକମାନଙ୍କ ମଧ୍ୟରେ ଯୀଶୁଖ୍ରୀଷ୍ଟଙ୍କ ବିଷୟ ସାକ୍ଷ୍ୟ ଦେଉଥିଲେ। ଆଉ ଆଜିର ସମୟ ଭଳି ସେତେବେଳେ ମଧ୍ୟ ପାଉଲଙ୍କୁ ଘୋର ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଲା। ପୁଣି ପ୍ରଭୁ ରାତିରେ ଦର୍ଶନ ଦେଇ ପାଉଲଙ୍କୁ କହିଲେ, ଭୟ କର ନାହିଁ, ନୀରବ ନ ରହି କଥା କୁହ, କାରଣ ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ। ଏହି ପ୍ରକାରେ ପାଉଲ 1.5 ବର୍ଷ ଧରି କରନ୍ଥିରେ ରହିବା ପରେ ସେ ଏଫିସକୁ ଗଲେ। ଆଉ ଏଫିସରୁ ଏହି ପ୍ରଥମ କରନ୍ଥୀୟ ଯେଉଁ ପତ୍ର ତାହା ଲେଖିଅଛନ୍ତି ବୋଲି ଜଣାପଡ଼େ। ତେବେ ଏହି କରନ୍ଥୀ ସହର ସେ ସମୟର ଏକ ଆଧୁନିକ ସହର ଥିଲା। ଇତିହାସରୁ ଜଣାପଡ଼େ ଖ୍ରୀଷ୍ଟପୂର୍ବ 750ରେ ଏହା ଗ୍ରୀକମାନଙ୍କର ଏକ ସର୍ବାଧୁନିକ ସହର ଥିଲା। ଆଉ ପାଉଲ ଯେତେବେଳେ ଏହି ଚିଠି ଲେଖୁଛନ୍ତି ତାହା ଖ୍ରୀଷ୍ଟାବ୍ଦ 53ର କଥା। ଏହି ବର୍ତ୍ତମାନ ସମୟରେ ଯେଉଁ ପ୍ରକାର ଆଧୁନିକ ସହରମାନଙ୍କର ସମସ୍ୟା ଘଟଣାଚକ୍ର ଜଣାପଡ଼େ, ସେତେବେଳେ ସେ ସବୁ ସେଠାରେ ମଧ୍ୟ ଥିଲା। ଅର୍ଥାତ୍ ଜାଗତିକତା, ବସ୍ତୁବାଦ, ଶାରୀରିକ ଅଭିଳାଷ, ପାପ, ପରୀକ୍ଷା, ପ୍ରଲୋଭନ, ବ୍ୟଭିଚାର ଇତ୍ୟାଦି। ପୁଣି କରନ୍ଥୀ ସହର ଏକ ମନ୍ଦିରମାଳିନୀ ସହର ଥିଲା। ଲୋକମାନେ ସେଠାକୁ ମନ୍ଦିର ଦର୍ଶନ କରିବା ପାଇଁ ଆସୁଥିଲେ। ସେଠାରେ ଆରୋଗ୍ୟ ଦେବତା ବୋଲି ଏକ ଧର୍ମସ୍ଥଳ ଥିଲା। ଲୋକମାନେ ସେହି ମନ୍ଦିରକୁ ମଧ୍ୟ ବହୁ ପରିମାଣରେ ଆସୁଥିଲେ। ଏହି ସବୁ ମନ୍ଦିରମାନଙ୍କରେ ବହୁତ ଦେବଦାସୀମାନେ ମଧ୍ୟ ଥିଲେ। ଏହିଭଳି ଏକ ପରିବେଶ ଓ ବାତାବରଣ ମଧ୍ୟରେ ପାଉଲ ସେଠାରେ ସତ୍ୟ ଓ ପବିତ୍ର ଈଶ୍ୱରଙ୍କର ବାକ୍ୟ ପ୍ରଚାର କରିବାର ଦେଖାଯାଏ। ଈଶ୍ୱରଙ୍କର ସତ୍ୟ ବାକ୍ୟ ନିଷ୍ଫଳ ହୋଇ କେବେ ଫେରିଆସେ ନାହିଁ। ସେଠାରେ ମଧ୍ୟ ଅନେକ ଲୋକ ପ୍ରଭୁ ଯୀଶୁଙ୍କ ଉପରେ ବିଶ୍ୱାସ କଲେ ଓ ମଣ୍ଡଳୀ ସ୍ଥାପିତ ହେଲା। ପୁଣି ଯେତେବେଳେ ପାଉଲ ଏଫିସରେ ଥିଲେ, ସେ କରନ୍ଥୀ ମଣ୍ଡଳୀରୁ ଏକ ଚିଠି ପାଇଲେ। ଆଉ କରନ୍ଥୀ ମଣ୍ଡଳୀର ଲୋକମାନେ ସେମାନଙ୍କ ମନରେ ବହୁତ କିଛି ପ୍ରଶ୍ନ ଥିବାରୁ ସେ ଏକ ପତ୍ର ମାଧ୍ୟମରେ ପାଉଲଙ୍କୁ କିଛି ପ୍ରଶ୍ନ ପଚାରିଥିଲେ। ଆଉ ପାଉଲ ସେଥିର ଉତ୍ତର ସ୍ୱରୂପେ ଏହି କରନ୍ଥୀ ମଣ୍ଡଳୀକୁ ତାଙ୍କର ପ୍ରଥମ ପତ୍ର ଲେଖିଅଛନ୍ତି। ତେବେ ଏହି ପ୍ରଥମ କରନ୍ଥୀ ମଣ୍ଡଳୀରେ କେଉଁ ସମସ୍ୟା ଥିଲା, ପୁଣି କେଉଁ ପ୍ରକାର ବିଷୟ ସେ ଲୋକମାନେ ଚିଠି ମାଧ୍ୟମରେ ପାଉଲଙ୍କୁ ପଚାରିଥିଲେ, ତାହା ମୁଁ ଏଠାରେ କହିବା ପାଇଁ ଚାହେଁ। ତାହା ଆପଣମାନେ 7 ଅଧ୍ୟାୟ, 8 ଅଧ୍ୟାୟ, 12 ଅଧ୍ୟାୟ ଆଉ 15 ଅଧ୍ୟାୟରେ ପାଇବେ। କିନ୍ତୁ ପାଉଲ କରନ୍ଥୀ ମଣ୍ଡଳୀ ଠାରୁ ସେହି ଚିଠି ପାଇବା ପୂର୍ବରୁ ଏକ ବିଶ୍ୱସ୍ତ ସୂତ୍ରରୁ ସେ କରନ୍ଥୀ ମଣ୍ଡଳୀରେ ଯେଉଁ ବିବାଦ ଅଛି ସେ ବିଷୟରେ ସେ ଜାଣିଥିଲେ। ପୁଣି 5 ଅଧ୍ୟାୟରେ ପାଉଲ ଯାହା ବର୍ଣ୍ଣନା କରନ୍ତି ସେଥିରୁ ଜଣାପଡ଼େ ପାଉଲ ମଧ୍ୟ ଜାଣିଥିଲେ ଯେ କରନ୍ଥୀ ମଣ୍ଡଳୀରେ ଏକ ଭୟଙ୍କର ପାପ ଥିଲା। ପୁଣି ପ୍ରଥମ କରନ୍ଥୀୟ 6 ଅଧ୍ୟାୟରେ ପାଉଲ ଲେଖନ୍ତି ଯେ ଭାଇ ଭାଇମାନଙ୍କ ମଧ୍ୟରେ ଯେଉଁ ଅଭିଯୋଗ ଦେଖାଯାଏ ତାହା ସେମାନେ ବିଚାରାଳୟକୁ ଆଣୁଥିଲେ। ପୁଣି ସେମାନେ ଶାରୀରିକ ପାପରେ ଲିପ୍ତ ଥିଲେ। ପୁଣି 7 ଅଧ୍ୟାୟରେ ଯେଉଁ ପତ୍ର ମାଧ୍ୟମରେ ସେମାନେ ପ୍ରଶ୍ନ ପଚାରିଥିଲେ, ସେଥିମଧ୍ୟରୁ ପ୍ରଥମ ପ୍ରଶ୍ନ ଏହି ପ୍ରକାର ଥିଲା ଯେ ବିବାହ ସମ୍ବନ୍ଧୀୟ, ଅର୍ଥାତ୍ ବିବାହ କରିବା ଆବଶ୍ୟକ ବା ନାହିଁ ଇତ୍ୟାଦି। ପୁଣି 8 ଅଧ୍ୟାୟରେ ଦେବପ୍ରସାଦ ସମ୍ବନ୍ଧୀୟ କେତେକ ପ୍ରଶ୍ନ। ପୁଣି 12 ଅଧ୍ୟାୟରେ ଆତ୍ମିକ ଦାନ ସମ୍ବନ୍ଧୀୟ କେତେକ ପ୍ରଶ୍ନ, ଯାହା ଆଜି ମଧ୍ୟ ମଣ୍ଡଳୀମାନଙ୍କରେ ଏହି ଆତ୍ମିକ ଦାନ ବିଷୟରେ ଶହ ଶହ ପ୍ରଶ୍ନ ଆମେ ଦେଖୁ। ପୁଣି 15 ଅଧ୍ୟାୟରେ ଖ୍ରୀଷ୍ଟଙ୍କ ପୁନରୁତ୍ଥାନ ଓ ଆମ୍ଭମାନଙ୍କର ପୁନରୁତ୍ଥାନ ସମ୍ବନ୍ଧୀୟ ପ୍ରଶ୍ନ। ଆଉ ପାଉଲ ଯେତେବେଳେ କରନ୍ଥୀରେ ଥିଲେ ସେତେବେଳେ ନିଶ୍ଚୟ ସବୁ ପ୍ରଶ୍ନର ଉତ୍ତର ସେ ଦେଇଥିବେ। ମାତ୍ର ପାଉଲ ସେଠାରୁ ଗଲା ପରେ ନିଶ୍ଚୟ ଶୈତାନ ଆସି ବାଳୁଙ୍ଗା ବୁଣି ଦେଇଥିବାର ଦେଖାଯାଏ। ଆଉ ଏହା ଅତି ସାଧାରଣ ବିଷୟ ଯେ ବୁଣାଯାଇଥିବା ବାକ୍ୟ ଶତ୍ରୁ ହରଣ କରିବା ପାଇଁ ସବୁବେଳେ ଚେଷ୍ଟା କରେ। ତେଣୁ ଶୁଣାଯାଇଥିବା ବାକ୍ୟ ପ୍ରତି ଅଧିକ ମନୋଯୋଗୀ ନ ହେଲେ ଲକ୍ଷ୍ୟ ପଥରୁ ଭ୍ରଷ୍ଟ ହେବାର ସମ୍ଭାବନା ରହୁଛି। ତେଣୁ କରନ୍ଥୀ ମଣ୍ଡଳୀର ସମସ୍ୟା ଓ ସେମାନଙ୍କ ମନରେ ଥିବା ଅଗାଧ ପ୍ରଶ୍ନ ଥିବା ଦେଖି ପାଉଲ ଜାଣିଲେ ଯେ ଏମାନଙ୍କ ମନରେ ଥିବା ଭ୍ରାନ୍ତତା, ଦୁର୍ବଳତା ଏବଂ ନଷ୍ଟକଳ୍ପ ଜ୍ଞାନ ଦୂର କରିବା ପାଇଁ ଏକମାତ୍ର ବିଷୟ ହେଉଛି କ୍ରୁଶରେ ହତ ଖ୍ରୀଷ୍ଟ ଯୀଶୁଙ୍କୁ ପ୍ରଚାର କରିବା। ତେଣୁ ମୁଁ ଏଠାରେ ପ୍ରଥମ କରନ୍ଥୀୟ ତାର 1 ଅଧ୍ୟାୟ 22ରୁ 27 ପଦ ପର୍ଯ୍ୟନ୍ତ ପଢ଼ୁଛି, ଆପଣମାନେ ଦେଖନ୍ତୁ। କାରଣ ଜିହୁଦୀମାନେ ଚିହ୍ନ ଲୋଡ଼ନ୍ତି ଆଉ ଗ୍ରୀକମାନେ ଜ୍ଞାନ ଅନ୍ୱେଷଣ କରନ୍ତି, କିନ୍ତୁ ଆମ୍ଭେମାନେ କ୍ରୁଶରେ ହତ ଖ୍ରୀଷ୍ଟଙ୍କୁ ପ୍ରଚାର କରୁ। ସେ ଜିହୁଦୀମାନଙ୍କ ନିମନ୍ତେ ବିଘ୍ନ ସ୍ୱରୂପ ଓ ବିଜାତିମାନଙ୍କ ନିମନ୍ତେ ମୂର୍ଖତା ସ୍ୱରୂପ। କିନ୍ତୁ ଜିହୁଦୀ ହେଉ ବା ଗ୍ରୀକ ହେଉ, ଯେଉଁମାନେ ଆହୁତ, ସେମାନଙ୍କ ନିମନ୍ତେ ଖ୍ରୀଷ୍ଟ ଈଶ୍ୱରଙ୍କ ଶକ୍ତି ଓ ଈଶ୍ୱରଙ୍କ ଜ୍ଞାନ ସ୍ୱରୂପ ଅଟନ୍ତି। ଯେଣୁ ଈଶ୍ୱରଙ୍କ ମୂର୍ଖ ବିଷୟ ମନୁଷ୍ୟର ଜ୍ଞାନ ଅପେକ୍ଷା ଅଧିକ ଜ୍ଞାନପୂର୍ଣ୍ଣ,
ଆଉ ଈଶ୍ୱରଙ୍କ ଦୁର୍ବଳ ବିଷୟ ମନୁଷ୍ୟର ବଳ ଅପେକ୍ଷା ଅଧିକ ବଳବାନ। କାରଣ ହେ ଭାଇମାନେ, ତୁମମାନଙ୍କ ଆହ୍ୱାନ ବିଷୟ ଭାବି ଦେଖ। ସାଂସାରିକ ମତାନୁସାରେ ଅନେକ ଜ୍ଞାନୀ, ଅନେକ କ୍ଷମତାପନ୍ନ ବା ଅନେକ କୁଳୀନ ଆହୁତ ହୋଇନାହାନ୍ତି। କିନ୍ତୁ ଯେପରି କୌଣସି ମର୍ତ୍ତ୍ୟ ଈଶ୍ୱରଙ୍କ ଛାମୁରେ ଗର୍ବ ନ କରେ। ଆଉ ପ୍ରଥମ କରନ୍ଥୀୟ ତାର 2 ଅଧ୍ୟାୟ 1 ଏବଂ 2 ପଦ ମଧ୍ୟ ମୁଁ ପଢ଼ୁଛି। ଅତଏବ ହେ ଭାଇମାନେ, ଯେତେବେଳେ ମୁଁ ତୁମ୍ଭମାନଙ୍କ ନିକଟକୁ ଯାଇଥିଲି, ସେତେବେଳେ ଈଶ୍ୱରଙ୍କ ନିଗୂଢ଼ ତତ୍ତ୍ୱ, ବକ୍ତୃତା କିମ୍ବା ଜ୍ଞାନର ଉତ୍କୃଷ୍ଟତା ସହିତ ଯେ ତୁମ୍ଭମାନଙ୍କ ନିକଟରେ ପ୍ରଚାର କରିଥିଲି ତାହା ନୁହେଁ। କାରଣ ଯୀଶୁଖ୍ରୀଷ୍ଟ ଅର୍ଥାତ୍ କ୍ରୁଶରେ ହତ ଯୀଶୁଖ୍ରୀଷ୍ଟଙ୍କ ବିନା ତୁମ୍ଭମାନଙ୍କ ମଧ୍ୟରେ ଆଉ କୌଣସି ବିଷୟ ନ ଜାଣିବାକୁ ମୁଁ ମନସ୍ଥ କଲି। ଆଉ ସାଧୁ ପାଉଲ କରନ୍ଥୀ ମଣ୍ଡଳୀରେ ଥିବା ସମସ୍ତ ପ୍ରଶ୍ନ ଏବଂ ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ କ୍ରୁଶରେ ହତ ଖ୍ରୀଷ୍ଟ ଯୀଶୁଙ୍କୁ ସଂସ୍ଥାପିତ କରିବା ପାଇଁ ଚାହୁଁଥିଲେ। ଆଜିର ସମୟରେ ଆମମାନଙ୍କ ମଧ୍ୟରେ ମଧ୍ୟ ଅନେକ ପ୍ରକାର ପ୍ରଶ୍ନ ରହିଛି। ତାହାର ସମାଧାନ ସ୍ୱରୂପେ ଆମେ କ'ଣ କ୍ରୁଶରେ ହତ ଖ୍ରୀଷ୍ଟଙ୍କୁ ଆମମାନଙ୍କ ମଧ୍ୟରେ ସଂସ୍ଥାପିତ କରିବା ପାଇଁ ଚାହୁଁଛୁ କି? ଆଉ ସେହି ସାଧୁ ପାଉଲ କରନ୍ଥୀମାନଙ୍କ ମଧ୍ୟରେ ଗୋଟିଏ ବିଷୟ ଜାଣିବା ପାଇଁ ଚାହୁଁଥିଲେ। ତାହା ହେଉଛି ସେ ଲୋକମାନେ କେତେ ଗଭୀର ଭାବେ ଖ୍ରୀଷ୍ଟଙ୍କୁ ଜାଣୁଛନ୍ତି ବା ଗ୍ରହଣ କରିଛନ୍ତି। ଆଉ ସେମାନଙ୍କ ମଧ୍ୟରେ ସର୍ବାଧିକ ଭାବେ ଖ୍ରୀଷ୍ଟଙ୍କୁ ସଂସ୍ଥାପିତ କରିବା, ଏହା ପାଉଲଙ୍କର ଲକ୍ଷ୍ୟ ଥିଲା। ଆଜି ଯଦି ଜଣେ ଦୁର୍ବଳ ବିଶ୍ୱାସୀ ତା ମନ ମଧ୍ୟରେ ଅନେକ କିଛି ପ୍ରଶ୍ନ ନେଇ ଆମ ପାଖକୁ ଆସେ, ତେବେ ଆମେ ତାକୁ କ'ଣ କହିବୁ? କେହି କେହି ନିଜର ପ୍ରଚଣ୍ଡ ଜ୍ଞାନ ଖଟାଇ ଯାହା ପାରନ୍ତି ତାହା ବୁଝେଇ ଦିଅନ୍ତି। ପୁଣି କେହି କେହି ସେ ଲୋକର ଷ୍ଟାଟସ୍ କ'ଣ, ସେ କି ପ୍ରକାର କାର୍ଯ୍ୟ କରେ, ସେ କେତେ ଟଙ୍କା ପଇସା ରଖିଛି, ତାର ଆଉ କ'ଣ ଦୁର୍ବଳତା ଅଛି, ଏହି ସବୁ ବିଷୟ ଜାଣିବା ପାଇଁ ସେ ଚେଷ୍ଟା କରେ। ମାତ୍ର ହେ ପ୍ରିୟମାନେ, ସାବଧାନ ଥାଆନ୍ତୁ। କାରଣ ପ୍ରଥମ କରନ୍ଥୀୟ 3 ଅଧ୍ୟାୟ 19 ପଦରେ ଏହି ପ୍ରକାର ଲେଖାଯାଏ, କାରଣ ଏହି ଜଗତର ଜ୍ଞାନ ଈଶ୍ୱରଙ୍କ ନିକଟରେ ମୂର୍ଖତା। ଯେଣୁ ଲେଖା ଅଛି, ସେ ଜ୍ଞାନୀମାନଙ୍କୁ ସେମାନଙ୍କର ଧୂର୍ତ୍ତତାରେ ଧରନ୍ତି। ଆଉ ଏହିଭଳି ଦୁର୍ବଳଚିତ ଲୋକମାନଙ୍କଠାରୁ ପାଉଲ କ'ଣ ଜାଣିବା ପାଇଁ ଚାହିଁଲେ? ସେ କେବଳ କ୍ରୁଶରେ ହତ ଖ୍ରୀଷ୍ଟ ଯୀଶୁଙ୍କ ବ୍ୟତୀତ ଆଉ କୌଣସି ବିଷୟ ଜାଣିବାକୁ ମନସ୍ଥ କଲେ ନାହିଁ। ତେଣୁ ପ୍ରଥମ କରନ୍ଥୀୟ ତାର ପତ୍ରରେ ପାଉଲ ଯଦିଓ ସମସ୍ତ ବିଷୟର ଉତ୍ତର ସେହି କରନ୍ଥୀ ମଣ୍ଡଳୀକୁ ଦେଇଅଛନ୍ତି, ମାତ୍ର ସେହି ସମାନ ସମୟରେ ସେ ଅଧିକ ଗୁରୁତ୍ୱ ଦିଅନ୍ତି କି କ୍ରୁଶରେ ହତ ଖ୍ରୀଷ୍ଟଙ୍କୁ ପ୍ରଚାର କରିବା। ମୁଁ ଏଠାରେ 2 କରନ୍ଥୀୟ ତାର 10 ଅଧ୍ୟାୟ 3ରୁ 5 ପଦ ପର୍ଯ୍ୟନ୍ତ ପଢ଼ିବି। କାରଣ ଆମ୍ଭେମାନେ ଶରୀରରେ ଥାଇ ଆଚରଣ କରୁଅଛୁ ସତ୍ୟ, କିନ୍ତୁ ଆମ୍ଭେମାନେ ଶାରୀରିକ ଭାବରେ ଯୁଦ୍ଧ କରୁନାହୁଁ। ଯେଣୁ ଆମ୍ଭମାନଙ୍କ ଯୁଦ୍ଧର ଅସ୍ତ୍ରଶସ୍ତ୍ର ଶାରୀରିକ ନୁହେଁ, ମାତ୍ର ଦୃଢ଼ଗଡ଼ ଭୂମିସାତ କରିବା ନିମନ୍ତେ ଈଶ୍ୱରଙ୍କ ଦୃଷ୍ଟିରେ ସେସବୁ ଶକ୍ତିଯୁକ୍ତ ଅଟେ। ଆମ୍ଭେମାନେ ତର୍କ ବିତର୍କ ସବୁ ଓ ଈଶ୍ୱରଙ୍କ ଜ୍ଞାନ ବିରୁଦ୍ଧରେ ଉତ୍ଥିତ ସମସ୍ତ ଉଚ୍ଚ ବିଷୟ ଭୂମିସାତ କରୁ। ପୁଣି ପ୍ରତ୍ୟେକ କଳ୍ପନାକୁ ଖ୍ରୀଷ୍ଟଙ୍କ ବାଧ୍ୟ ହେବା ନିମନ୍ତେ ବନ୍ଦୀ କରୁ। ତେଣୁ କ୍ରୁଶର ଶକ୍ତି ହିଁ ଆମ୍ଭମାନଙ୍କର ସମାଧାନ ଓ ବଳ। ତେଣୁ ଆସନ୍ତୁ ଆମେ ଥରେ ଆସ୍ୱାଦନ କରି ଦେଖୁ। ହେ ବିଶ୍ୱାସୀ ମଣ୍ଡଳୀ, ଜାଗ୍ରତ ରହି ବିଶ୍ୱାସରେ ସ୍ଥିର ରୁହନ୍ତୁ। ମାରାନାଥା। ପ୍ରଭୁ ଯୀଶୁଙ୍କ ଅନୁଗ୍ରହ ଆପଣମାନଙ୍କର ସହବର୍ତ୍ତୀ ହେଉ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।